ସମସ୍ତ ପରିବାରର ମୁଣ୍ଡ ଉପରେ ସୁରକ୍ଷିତ ପକ୍କା ଛାତଟିଏ ଗଢ଼ି ତୋଳିବା ପାଇଁ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 2016 ମସିହାରେ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଏହାର ସୁଦୂର ପ୍ରସାରୀ ପ୍ରଭାବ ସ୍ପଷ୍ଟ ବାରି ହୋଇପାରୁଛି ଓଡ଼ିଶାର ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ। ଏପରିକି ଦୁର୍ଗମ ପାହାଡ଼ ଘେରା କଳାହାଣ୍ଡିର ଲାଞ୍ଜିଗଡ଼ ବ୍ଲକରେ ଆଜି ଗଢ଼ି ଉଠିଛି ଆବାସ ନଗର। ଏଇଟା ହେଉଛି ଆବାସ ନଗର, ବାରିଗୁଡ଼ା ତଳେ ଆବାସ ନଗର। ତାପରେ ଗଭର୍ଣ୍ଣମେଣ୍ଟ ବନେଇଦେଲେ, ତାପରେ ଶିଶୁ ରାସ୍ତା ବି କରିଦେଲେ, ଆଉ ପାଣି ଟାଙ୍କି ବି କରିଦେଲେ, ପାଣି ବି ଘରକୁ ଘର ବାଣ୍ଟି ଦେଲେ। କେବଳ ପକ୍କା ଘରଟିଏ ନୁହେଁ, ସୁସ୍ଥ ଜୀବନଶୈଳୀ ପାଇଁ ଆବଶ୍ୟକ ହେଉଥିବା ଶୌଚାଳୟ, ରୋଷେଇ ଘର, ରନ୍ଧନ ଗ୍ୟାସ୍, ବିଶୁଦ୍ଧ ପାଣି, ବିଜୁଳି ବତି, ସ୍କୁଲ, ଚିକିତ୍ସା କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର ଇତ୍ୟାଦି ସୁବିଧା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଉପରନେ ଆମେ ଡାଲ କୁଡ଼ିଆ ବାନ୍ଧି କରି ବି ଆମେ ରହିଥିଲୁ କି ପଟା କୁଡ଼ିଆ ବି କରି କରି ରହିଥିଲୁ। ବିଡ଼ିଓ ସାର୍ ନାଇକି ଆମର ଉପରେ ନାଇକି ସେ ଘର ବାନ୍ଧିଦେଲା। ତଲକେ ଆସ, ତଲକେ ଆସ ବୋଲିକରି ଘର ଏଇଟା ତଲକେ ଉତରେଇ ଦେଲା। ତାପରେ ଘର ବାନ୍ଧିଦେଲା, ଘର ବାନ୍ଧିଦେଲା। ଘର ବାନ୍ଧି କରି ବି ନାଇକି ଏବେ ନଳକୂଆ ଦୁଇଟା କରିଦେଲା, ପାଣି ଟାଙ୍କି ଗୋଟେ କରିଦେଲା। ଆଗୁ କେତେ ଅବସ୍ଥାରେ ଥିଲୁ, ଏବେ ନୂଆ ଘର ମାନେ ମୋଦି ସରକାର ବନେଇ ଦେଲେ। ଘର ବନେଇ ଦେଲା ମୋଦି ସରକାର, ଏଟା ଲାଗି ଆମେ ସୁବିଧା କରିଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଧାନମନ୍ତ୍ରୀ ଘର ଦେଇଥିବାରୁ ତାର ଧନ୍ୟବାଦ। ମୋଦି ସରକାର ଧନ୍ୟବାଦ, ନମସ୍କାର। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସଫଳ ରୂପାୟନ ପାଇଁ ନିୟମିତ ସମୀକ୍ଷା କରି ମାର୍ଗଦର୍ଶନ ପ୍ରଦାନ କରୁଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 28 ଲକ୍ଷ ଗରିବ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଏବେ ଦ୍ୱିତୀୟ ଥର ଯେଉଁମାନେ ବଞ୍ଚିତ ଅଛନ୍ତି, ଯେଉଁମାନେ ଭାଗ ହୋଇଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ନିଜେ ସର୍ଭେରେ ଯୋଗ ଦେଇପାରିବେ କିମ୍ବା ନିଜ ବିଭାଗର କର୍ମକର୍ତ୍ତାମାନଙ୍କ ସହିତ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ସହଯୋଗ କରି ନିଜ ନାମ ପଞ୍ଜୀକରଣ କରିବେ। ଏଥିପାଇଁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି। ଏବେ ବି ପକ୍କା ଘର ପାଇଁ ଅପେକ୍ଷା କରିଥିବା ଅନେକ ଯୋଗ୍ୟ ପରିବାରଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରି ପକ୍କା ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରୟାସରତ। ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଆମ ଓଡ଼ିଶା।